ये वीडियो सिर्फ एंटरटेनमेंट पर्पज के लिए है, तो कृपया भावना के साथ ना ହାଇ ସାଙ୍ଗମାନେ, ନମସ୍କାର। मेरा बात सुनना। ଭାଇ ଭଉଣୀ, ସମସ୍ତଙ୍କୁ ନମସ୍କାର। ତ କ'ଣ ମାନେ ମାନେ ଆମ ଇଣ୍ଡିଆରେ ଦେଖିବାକୁ ଗଲେ କ'ଣ ଟ୍ରେଣ୍ଡିଂ ଟପିକ୍ ବୋଧେ କରୋନା ପରେ ଚାଲିଛି ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍। ତାଙ୍କ ଭିତରେ ମେମେ ସେୟାର କରୁଥିବା ଭିତରେ ମାନେ ଲୋକମାନେ ମାନେ ମୁଁ ତ ନିଜେ କହୁଛି, ଖାଲି ତ କିଏ କହୁଛି ମାନେ କିଏ ଏଟା କହିଲାଣି କି ସେଟା କହିଲାଣି। ଓଡ଼ିଶାରେ ତ ଟ୍ରେଣ୍ଡିଂ ଟପିକ୍ ଚାଲିଛି କ'ଣ? ମୁଁ ଯାହା ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପି ଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କ'ଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ? କେତେ ଲୋକ ହଇରାଣ ହେଉଛନ୍ତି ତମ ପାଇଁ କି? अच्छी बात बोली। ଭଉଣୀ ବିଷୟରେ ମୁଁ କ'ଣଟା କହିବି ଭାବୁଛି। ଗୋଟେ ଆମେ ଚିନ୍ତା କର, କେତେ କେତେ ବଡ଼ ମାନେ କ'ଣ ଯାହା ବି ହଉ, ବହୁତ କିଛି ହେବାର ଥିଲା, ସିଏ ବନ୍ଦ ହେଇପାରୁଛି, ପୋଷ୍ଟପୋନ୍ ହେଇଗଲାଣି। ତୁମକୁ ଗୋଟେ ମାନେ ରଜରେ ପଡ଼ିଛି। ଚାରି ଗୋଟେ ଓଡ଼ିଶା ସାରା ଲୋକ ଅନେଇଛନ୍ତି କି ରଜରେ ଉତ୍ସବ ପାଳନ କରିବାକୁ। ତାଙ୍କର ବି ଇଚ୍ଛା ଅଛି। ସମାନ ସବୁ ମାନେ ସମସ୍ତଙ୍କର କୁଣ୍ଡେଇ ହେଉନି କି ସେମାନେ କ'ଣ ବସିବେ, ଘରେ ବସିଛନ୍ତି। ତାଙ୍କ ମାନଙ୍କୁ ସେମାନଙ୍କୁ ବି ସେମାନଙ୍କର ଚାହୁଁଛନ୍ତି ରଜ ପାଳନ କରିବା ପାଇଁ। ତ ସେମାନେ ବି ଯଦି କହିବେ, ନା କାହିଁକି ଆଣୁଛ ସେମାନଙ୍କୁ, ଆମେ ରଜ ପାଳନ କରିନୁ ପାରିନୁ, ଏଇଟା ସେଟା ସେଟା କହିବାଟା ଭୁଲ ଏଇଟା। ସୁରତ ଅଛି ବୋଲି ସାରା ଓଡିଶା ଅଛି। ଯୋଉ କୁକୁର କହୁନା ଆମକୁ, ଆରେ ସୁରତ, ଯେତେବେଳେ ସୁରତିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥିବ ସାଲା, ମଦ ପିଆ ନାକି, ଗୁଟୁଆ ଖାଇବା ନାକି। ହାଁ, ଭୁଲିଗଲାଣି? ଆରେ ସାଲା, ଭୁଲିଗଲାଣି? ହାଁ। भाई साहब, कुछ ज्यादा नहीं हो गया ये? मतलब कुछ भी। କି ଆଇଡିଆ ମ! ଭବିଷ୍ୟତ ସ୍ୱାର୍ଥ ପାଇଁ କି ଭୋଟ ଲୋଭରେ ବାହାର ଷ୍ଟେଟରୁ ପିଲାଙ୍କୁ ନେଇ ଆସିଲ। ଧୀରେ ଧୀରେ କରୋନା ବଢିଲା। ଏଥର ଆପଣ ମାନଙ୍କୁ ଉପରେ ଏତେ ଖୁସି ମିଳିବ, ଖାଇଯାଅ। ଓଡିଶାକୁ ସମ୍ପୂର୍ଣ୍ଣ ଗୋଳି ଚକଟିକିରି ଖାଇଯାଅ। ଦେଖିଲେ ଆପଣ ଭିଡ଼ିଓଟା? କିଏ ବାହାରେ ରହିକି ଆମ ଓଡ଼ିଶାବାସୀଙ୍କ ପାଇଁ ସଜେସନ୍ ମାନେ ପାନ ଗୁଟକାର ଧମକି ଦେଉଛି, ତ କିଏ କହୁଛି ବାହାରେ ସଜେସନ୍ ଦେଉଛି, ମୁଁ ମରିଯିବି କି ମୁଁ ଚାଲିଯିବି। ସେ ଯାହା ବି ହଉ, ମୁଁ ଭିତରକୁ ଯିବାକୁ ଚାହୁଁନି। ମୁଁ କହୁନି କି ଦାଦନ ଶ୍ରମିକକୁ ଆଣିବା ଠିକ୍ କି ଭୁଲ କି, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ମୁଁ ଚାହୁଁଛି, ଏତିକି ଖାଲି କହିବାକୁ ଚାହୁଁଛି, ମାନେ ମିନ୍ସ ଆମେ କ'ଣ ଆମେ ନିଜକୁ ଏତେ ସୁପ୍ରିମ୍ ପାୱାର ଭାବି ନେଲେଣି, ଆମେ ନିଜେ ନିଜେ କାହା ଉପରେ କମେଣ୍ଟ କରିଦେଇପାରିବା, କାହାକୁ ଆମେ କିଛି କହିପାରିବା? ମିନ୍ସ କ'ଣ, ଯଦି ବି କହୁଛ, ଗୋଟେ ଆବ୍ୟୁସିଭ୍ ଲାଙ୍ଗୁଏଜ୍ କାହିଁ ୟୁଜ୍ କରୁଛ? ନର୍ମାଲି ଗୋଟେ we of ଟକିଂରେ ଆମେ ସାଧାରଣ ଭାବରେ ତ କହିପାରିବା ନା ନାଇଁ? ଓଡ଼ିଶାର ଭଉଣୀ, ଆମ ଭଉଣୀମାନେ କିଛି ରହିଛନ୍ତି ଯେ କ'ଣ ପାଇଁ କେଜାଣି ତାଙ୍କର ଟିକଟକ୍ ୟୁଜ୍ କରିକି ବର୍ତ୍ତମାନ ପାଇଁ ଲୋକମାନଙ୍କୁ ସିଏ ବୁଦ୍ଧି ଦେଉଛନ୍ତି, ଉପଦେଶ ଦେଉଛନ୍ତି। କ'ଣ କାହା କଥା ଶୁଣିବ ଏଠି? କ'ଣ ଚାଲିଛି କ'ଣ ସବୁ ଏଠି? ନବୀନ ବାବୁ, ଆପଣ ଭାବୁଛନ୍ତି ମୁଁ ଓଡିଶାକୁ ଲୋକ ନେଇକି ଆସିଲି ଭାରି, ତ ଆପଣ ଖୁସି ଲାଗୁଛି ନା ଆପଣଙ୍କୁ? କିନ୍ତୁ ଆପଣ ଲୋକ ନେଇକି ଆସିନାହାନ୍ତି, ରୋଗ ନେଇକି ଆସିଛନ୍ତି, ଯାହା ପାଇଁ ଆଜି ଅନୁଗୁଳ ଥରହର। 13 ଜଣ କରୋନାରେ ଆକ୍ରାନ୍ତ, ସେଥିରୁ ଜଣେ ମୃତ। कुछ भी, कुछ भी। ଭାଇମାନେ, ଆମେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସବୁ କୋଟିପତି ନାହାନ୍ତି କି କେତେ ଜଣ ମାନେ ଗରିବ ବି ବହୁତ ଶ୍ରେଣୀର ଲୋକମାନେ ଅଛନ୍ତି। ସେମାନେ ଯଦି ଦିନ ମଜୁରିଆ ହେଇକି ଓଡ଼ିଶାରେ ରହିକି ଖଟିକି ଫ୍ୟାମିଲି ଚଳେଇକି ରହିପାରିଲେ, ତମମାନେ ଭାଇମାନେ କାହିଁ ବାହାରକୁ ଯାଇଛ? ଦିଦିମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ କି ମାନେ ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ବନାନ୍ତୁ, କିଛି କିଛି ଅସୁବିଧା ନାହିଁ। ଭିଡ଼ିଓ ସମସ୍ତେ ବନାଉଛନ୍ତି, ଆପଣ ବନେଇଲେ କିଛି ଅସୁବିଧା ନାହିଁ। ବନାନ୍ତୁ, କିଛି ନାହିଁ। ଦେଖନ୍ତୁ, ଭିଡ଼ିଓ ବନେଇବାଟା କିଛି ଅସୁବିଧା ନାହିଁ। ଭିଡ଼ିଓ ଉପରେ ବି ଆପଣମାନଙ୍କୁ କେହି କମ୍ କହୁନାହାନ୍ତି। ତ ଭିଡ଼ିଓରେ ଆପଣ ଯେଉଁ କଣ୍ଟେଣ୍ଟ ରଖୁଛନ୍ତି ବା ଭିଡ଼ିଓରେ ଆପଣ ଯେଉଁ କଥା ଗୁଡ଼ାକ କହୁଛନ୍ତି, ତ ସେଇ କଥା ଗୁଡ଼ାକ ତ ଆପଣ ନିଜେ ଥରେ ଦେଖନ୍ତୁ, ଆପଣ ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି। ଯଦି ବି ଆପଣ ଚାହୁଁଛନ୍ତି ଆପଣ ନିଜେ ନିଜେ ପପୁଲାର ହେବା ପାଇଁ, ତ କରନ୍ତୁ। ଆଉ କ'ଣ କହିବା, ଆମେ କିଛି କହିପାରିବୁନି। କିଏ ଖାଉନ? 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ? କିଏ ବହୁତ କଷ୍ଟରେ ଓଡ଼ିଶାକୁ ଆସିଲା ପରେ, କିଏ ତ ଓଡ଼ିଶାରେ କହୁଛି ମୁଁ ଭାତ ଡାଲମା ଖାଇବିନି, ତ କିଏ ଖରାପ କଥା କହିକି କିଏ ପଛରେ ଭୁଲ ମାଗୁଛି। କ'ଣ କିଏ ଭିଡ଼ିଓ ତାର ଅପଲୋଡ଼ କରୁଛି, ପୁଣି ପଛରେ ଆସିକି ଭୁଲ ମାଗି ଦେଉଛନ୍ତି। କ'ଣ ଚାଲିଛି କ'ଣ? करे तो करे क्या, बोले तो बोले क्या? ଛାଡ଼ନ୍ତୁ ଏସବୁ। କ'ଣ ଆଦେହରେ କ'ଣ ଅଛି? ଆମେ ତାକୁ ଧରିକି ବସିଲେ କିଛି ବି ମିଳିବନି। ଆପଣମାନେ ତ ବହୁତ କିଛି ଜାଣିପାରୁଥିବେ। ସୋସିଆଲ୍ ମିଡ଼ିଆରେ ତ ଆଜିକାଲି ସବୁ କିଛି ଇନଫର୍ମେସନ୍ ବହୁତ କମ୍ ଶୀଘ୍ର ଆପଣମାନେ ପାଇପାରୁଛନ୍ତି, ବହୁତ ଇଜିଲି ପାଇପାରୁଛନ୍ତି। ତ କିଛି ଆପଣଙ୍କୁ କିଛି ଇନଫର୍ମେସନ୍ କିଛି ଲୁଚାଛପା ନଥିବ। ତ ଆପଣମାନେ ବି ଏତେ ବି ବୋକା ଯୋଡ଼ା ନୁହନ୍ତି। ତ ଦୟାକରି ମୁଁ ତ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣ କୋଅପରେଟ୍ କରନ୍ତୁ ଗଭର୍ଣ୍ଣମେଣ୍ଟକୁ। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ହଉ, ଡକ୍ଟରମାନେ ହଉ, ପୋଲିସମାନେ ହଉ, ସେମାନେ କେତେ କଷ୍ଟ କରୁଛନ୍ତି ଆମ ପାଇଁ। ତ ତାଙ୍କ ସହିତ କୋଅପରେଟ୍ କରନ୍ତୁ, ତାଙ୍କ ସହିତ ସାହାଯ୍ୟ କରନ୍ତୁ। ଆଉ ଇଏ କରୋନା ମହାମାରୀ ସବୁ ନିଜକୁ ରକ୍ଷା କରିବା ସହିତ ସମଗ୍ର ଦୁନିଆକୁ ରକ୍ଷା କରିବା ପାଇଁ ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଓ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ। ଆଉ ଏମିତି ଝଗଡ଼ା କଲେ ବା ଏମିତି ବୁଦ୍ଧି ଦେଲେ କିଛି ଫାଇଦା ନାହିଁ। ତ ଦୟାକରି ସମସ୍ତେ କୋଅପରେଟ୍, ନିଜ ନିଜ ସହିତ କୋଅପରେଟ୍ କରନ୍ତୁ। ତ ନମସ୍ତେ।